ଭାଇ ଫାଇନାଲି ଆମେ ପହଞ୍ଚିଗଲୁ କୁମୁଣ୍ଡ ଗାଁରେ, କେମିତି କି ଅଛି? ରହିଛି ଆପଣମାନଙ୍କର ଗ୍ରାଣ୍ଡ ଭଲ ବାଜୁଛି ଆଉ ଗିରା ପାର୍ଟିବାଲା ଅଛନ୍ତି, ସେ ଦେଖିଯାଏ ସବୁବେଳେ ରେଡି ସେମାନେ ସମୟ ସଂଖ୍ୟା କରେ ହବ ରେଡି ରେଡି ହଁ ନାଇଁ ଜୋର ହେଇଯିବ ସିଲିଣ୍ଡର ପୁରା ଗୋଟା ଦଶ ବସି ହ୍ୟାଲୋ ଭାଇ ଖାଲି କେଟିଏମ୍ ଧରିକି ବୁଲୁଛନ୍ତି ଆଉ ଗ୍ରୀନରେ କାମ କ'ଣ କରିବେ କେବି ଗାଡ଼ିଆ ରେଡି କହିବା କହିବା ଏଇଟା ଇଏ ଭିଡ଼ିଓଟା କେତେଟା ଲେଖା ତିନିଟା ଦେଇଛି ଆଉ ତିନିଟା
ଦେଇଥିଲୁ ଆଗଟା ଆମ ପଛ ସେକ୍ସନ ଦେଲା ତମ ବାର ନାଇଁ କି କଣ କରୁଛ ତାକୁ ଘିଚି ଘିଚି ଆଣି ଥାଇଦେବ ନା ଏ ବୁଇ ପାନ କଣ ଖାଇନ କି ଆଉ କଣ ଭଲ ଡିଜେ କେମିତି ଲାଗୁଛି ଏକ ନମ୍ବର କିଏ ହବ କୁହ ତ ଦେଖିବା ହଁ କୁହ ଆଜି ପୁରା ସାର୍ଫିର ମାଳ ମାଳ ମୁଁ ଅଛି ଖୁସି ତ କି ନାଇଁ ହଁ କେତେ ଖୁସି ରେଡ଼ି କେତେବେଳେ ନାଚିବ ତମେ ବଢିଆ ତମେ ନାଚିବ ଆମେ ଦେଖିବୁ ଆଉ ବଢିଆ ହଉ ନାଚିଲା ବେଳେ ଦେଖା ହବ ଆଉ ଭାଇ ମାନେ ଆମକୁ ସାଇକେଲ ନେବେ ହଁ କି ନାଇଁ ଘୁରି ବାବାଙ୍କର ସ୍ମାସ୍ ବଏଜ୍ ରେଡି ବର୍ତ୍ତମାନ ପହଞ୍ଚିଗଲୁ ତନ୍ମୟ ଭାଇବ୍ରେଟର୍ସ ଦ ମ୍ୟୁଜିକ୍ ମାଫିଆ ଏ ଭାଇ ବବ୍ଲୁ ବ୍ରୋ ଇଏ ହେଲା ଭାଇବ୍ରେଟର୍ସ ଡିଜି ନା ଆଜି ପୁରା ଡିସପ୍ଲେ ଛକା ହଁ ଡିସପ୍ଲେ ଆଜି ପୁରା ସାର୍ଫି ମାଳ ମାଳ ଲମ୍ବା
आज कोण हो मोबाईल आहे हां मोबाईल बरा छोटू होई जो जो लेजर रखे दियो टी लेजर आगे भाई 10x जूम रे मु दोख हो जी लेजर 1 2 3 4 5 6 7 15 वाट 20 वाट 30 वाट सब अछि कोण प्रॉब्लम है लेजर रे पास करो वाला नी कैमरा को मोबाइल ला देखलो हां एस्टम टूल ट्राई जानी नो कि वीडियो किन करा दे कोई या परिस्थिति करा दे ए भाई কিতো বা আসো হুম কোড়ে কোড়ে দেখি দাও আরো এইটা তো আছে ও এই কি লাগু দি ইন্টারন্যাশনাল সেট বড় হ্যাঁ ইন্টারন্যাশনাল কনসেপ্ট দেখো না স্টেজ সব বড় পুরো ভাই ফার্স্ট টাইম দেখি কেন ভুবনেশ্বর হইতে লাগিন্দি হ্যাঁ মানে ভুবনেশ্বর যোড়া এটা ইয়ার গু লাগিছিল স্টেজটা হলাই নাই পাল্লা পাল্লা উঠিয়ে দে পাস্তর লগে লিনি মু ক্যামেরা হই কে বেড়ু আইলনি আসি কাল তো আইলি কাল তো নাকি প্রকার চলি হবে হুম আও কোন কো কেতুল আসিলনি গুতুমরা কোন করছ বেশি খাওনি মো আম পাই টিকে রখি থাও জানি পাইলে নাই কে কথা হয় যদি জানো শুনা ভাইঙ্কর ডলফিন ডিজে কল দেবে নিহাতি ভাবরে টোকা মানে রেডি সব গেট উপরে কেতবে আসব আজ তো অষ্টমী পিধি সব নাই বড়িয়া নয় ড্রেস সব হ্যাঁ নাই মো আমি তিন নম্বর আমি আমি আমার অষ্টমী নাই ହଁ ଭଲ କାମ ଚାଲିଛି ନାଚୁ ନ ନାଚୁ ଏଇ ଲୋକଟି ଆଗ ନାଚିବେ ଅଦରାଣୀ ଆଉ କ'ଣ ହ୍ୟାଲୋ ଗାଇଜ୍ ହ୍ୟାଲୋ ଗାଇଜ୍ ର ଉଦ୍ଭାବକ ହ୍ୟାଲୋ ଗାଇଜ୍ ର ଉଦ୍ଭାବକ ଆଉ କ'ଣ ଗୁଡ୍ ଗୁଡ୍ ଆଜି ବାହାଘର ନା ବସାନି ଆଜି ଆର୍ଜେ ଆସିକି ରାତିରୁ ପୁରା ମେହନତ ବହୁତ କରିଛନ୍ତି ଦେଖିପାରୁଥିବେ ପ୍ରଦାଣୀକୁ ପୁରା ଠିଆ କରିଛନ୍ତି ଆଉ ବିକାଶ ଭାଇ ତ ପୁରା ମୁହଁ ଶୁଖେଇ ପଡ଼ିଛନ୍ତି ଯେମିତି ମାନେ ତ ଆମେ ଏଇ ଖାଇନଥିଲୁ ଭାଇ ଆସିଲେ ଜ୍ଞାନ ଭାଇ ଆସିଲେ ପଇସା ଦେଲେ ଖାଇ ଦେଉଛୁ ଭଲ କେତେ ଟଙ୍କାରେ ଖାଇଲ ଡ୍ରୋନ୍ଟା ଉଡ଼ିବ ନାଇଁ ଉଡ଼ାଅ ଆଉ ଖାଲି ମୁଁ ହଁ ଦେଖୁଛ ତ ବଢିଆ ଆର୍ଟିଷ୍ଟ ଏଇ ମେସିନ୍ଟାକୁ ଦେଖ ମ ଏଇଟାରେ ପଇସା ଉଠିଯିବ ଆଉ କିଛି ନହେଲେ ନାହିଁ ହଁ ହ
लागी जी हाँ के की आसीबो काम मा के डू देखि दो मैप रे के भलो आओ हाँ आओ विशु भाई आओ रुद्र भाई तो पूरा बस छंती आओ काम करी पूरा थकी जाई थे होता पड़ी रे एको पचारो मामू रोड बापी रेडी धर ठीक है ଏଇନା ନାଇଁ ଆଇଲାଣି ଆମର ଗୋଟେ କେକ୍ କଟିଙ୍ଗଟେ ବି ଅଛି କେତେ ଗୁଡ଼େ ହବ ଏଇଟା 3.5 ବେଳକୁ ଏମାନେ ପୁଣି ଫିଟିଂ କରିଦେବେ ଚିହ୍ନି ଦେବେ ନାହିଁ ଇନଷ୍ଟାଗ୍ରାମରେ ପୁରା ନମ୍ବର ୱାନ୍ ନାଇଁ ଆଜି ପୁରା ହେଉଛି ଇଏ ସେଟଅପ୍ଟା ହବ ନାଇଁ କାଲା ଏଇ ଯେ ଦେଇନି ଦୁସା ମନ୍ଷ୍ଟାର ଭଲ ନା ଆସିବ ଜ୍ଞାନଟେକ୍ ମାର୍କ ୟୁଟ୍ୟୁବରେ ବି ଜ୍ଞାନଟେକ୍ ଗ୍ରୀନ ପୁରା ରେଡି ହଉଛି ଲିପୁ ଭାଇ ଖାଲି ଅର୍ଡର ଦଉଛନ୍ତି ଆଉ କେତେବେଳେ ଏଇ ଘଣ୍ଟାଟେ ହେଲାଣି ଆଉ କଣ ତମେ ଖାଲି ହେଲମେଟ ପିନ୍ଧ ଡାଇନାମିକ୍ ସାଉଣ୍ଡ ଆଉ କଣ କୁହ ତମର ସବୁବେଳେ ଆସୁଛି ଏ ଆଜି ତ ଗୋଟେ ହେଇଛି ଗୋଟେ ତୁ ପଡ଼େ ଆଉ ମିଷ୍ଟର ଦେବା ପାଇରୋ ଷ୍ଟାଣ୍ଡ ସର୍ଫି ଷ୍ଟାଣ୍ଡ ପାଇରୋ ଷ୍ଟାଣ୍ଡ କଣ ଆଉ ରେଡି ପୁରା ରେଡି କେତେ ଖୁସି ଶହେ ଶହେରେ ଲେଜର ରେ ଆଜି ପୁରା ବର୍ଷା ହଉଛି କୁମଣ୍ଡଗାଁ ଦୟାକରି ଲେଜର ଲାଗିବ ତମର ଭିଡ଼ିଓ କରନ୍ତୁ ନାହିଁ ଆଉ କେତେବେଳେ କରିବା ଇଏ ଭାଇ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ହାଏଷ୍ଟ ଆଜି ସାଇନି ଲେଜର ତମ ମେସିନ୍ଟା କେତେ
ଡାଇନାମିକ୍ ବେସ୍ ଏଇଟା ଆମର ହିରୋଟା ପୁରା ଉପରେ ଏକ ନମ୍ବର ଖିଲାଡ଼ି ଏଇଟା ହିଁ ନା ନମସ୍କାର ମ୍ୟୁଜିକ୍ ଆଡ଼ିଲା ନାଇଁ ଆଜି ଓପନିଂ ହେଲା କେନା ହଁ